ଆଜି କେଦାର ଆଉ ଗୌରୀ ଘରେ ପୋଲିସ ଆସିଥିବେ। ପୋଲିସ କହିବେ, ମୁଁ କେସ୍ ଶୀଘ୍ର ସଲ୍ଭ କରିବି। ସେ ଜୀବନକୁ ଯେମିତି ହେଲେ ଧରିବି। ତାପରେ ଗୌରୀ କହିବେ, ଜୀବନକୁ ଧରିବାର ଆବଶ୍ୟକତା ନାହିଁ। ସେ କୋଉଠି ଅଛି ମୁଁ ଜାଣିଛି। ତାପରେ ପୋଲିସ କହିବେ, ସେ କୋଉଠି ଅଛି? ଗୌରୀ କହିବେ ତାପରେ, ସେ ଏବେ ହସ୍ପିଟାଲରେ ଅଛି। ସେ ପାରାଲିସ୍ ହେଇଛି। ତାପରେ ସ୍ୱପ୍ନା କହିବେ, ଏଇ କିଛି ସମୟ ଭିତରେ ଏଇଠି ବସିଥିଲା। ମୁଁ ତାକୁ ଜୁସ୍ ଆଣି ଦେଲି, ସେ ପିଇଲା। ତାପରେ ପୋଲିସ କହିବ, ଆଚ୍ଛା ତୁମେ ନିଜେ ଜୁସ୍ ବନେଇକି ଦେଇଥିଲ? ତାପରେ ସ୍ୱପ୍ନା କହିବ, ସାନମା ବନେଇଥିଲା। ତ ଫ୍ରେଣ୍ଡ, ଆଜିର ଏପିସୋଡ଼ଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।